କୋ ଆମେ ଯାଉଛୁ ଯାତ୍ରା ଦେଖି କୋ ଚାଲ ତୁମେ ବି ଯିବ ଯାତ୍ରା ଦେଖି ତାଙ୍କେ ଗୋଟେ ଆଣିବି ପଇସା ରଖିବା ପାଇଁ ମୋ ବାପା ଦେଉଛି ନା ପଇସା ଏଇଟା ରଖିବି ମୁଇଁ ଆସ ଯିବା ସମସ୍ତେ ଯିବା ବୁଲି ତମେ ଏଇଦିନ ଝୁଲିଥିଲ ନା ଯାହା ଦେଖିବ ଏଇଟା କରିବି କିନ୍ତୁ ଯେତେବେଳେ ନେବି କରିବା ପାଇଁ ଆଉ ଏଇଟା କରିବ ଦେଖିବ ଏଇନେ ରେଲଗାଡ଼ି କହୁଛି ବୁଲିବି ଏବେ ନେବି ରେଲଗାଡ଼ି ପାଖରେ ଦେଖିବ ଭାବୁଛି ବୁଲି ଶୋଇଲା ଚାଲ ଚାଲ ବସିବ ରେଲଗାଡ଼ିରେ ଚାଲ ଶ୍ରୀ ରେଲଗାଡ଼ି ବସିବାନି ଚାଲ କିଣିବା ଘରକୁ ଯିବା ଆଜି ବେଶୀ ବୁଲିବାନି କିଣିକିନା ଘରକୁ ପଳେଇବା ହେଲା ହଁ ଏପଟେ ଚାଲ ଏପଟେ ଏପଟେ ଏଇ ପାଖେ ଚାଲ ବୁଲିବାରେ ଭାରି ଏକ୍ସପର୍ଟ ଇଏ ବୁଲିବାରେ ଭାରି ଏକ୍ସପର୍ଟ ଏଇଠି ବସିବ ତମେ ବସିବ ଏଥିରେ ଚାଲ ବସିବା ଚାଲ ଦେଖିବା ସିଧା ଚାଲ ଏପଟେ ସିଧା ଏ ପାଖେ ନାହିଁ ଏଇ ପାଖେ ଯିବା ହଁ ସବୁ ଲେଡ଼ିଜ୍ ଜିନିଷ ଅଛି ଆଉ ଜେଣ୍ଟସ୍ ପାଇଁ କିଛି ବି ଅଛିନି ସବୁ ଲେଡ଼ିଜ୍ ଆଉ ଖେଳନା ଛୋଟ ଛୁଆଙ୍କର ଖେଳନା ଆଉ ଓନ୍ଲି ଫର୍ ଲେଡ଼ିଜ୍ ଜିନିଷ ସବୁ ମିନା ବଜାର ସବୁ ପଡ଼ିଛି ଆଉ କ'ଣ ତୁମେ କହୁଛ କୁଆଡ଼େ ଯିବ ରେଲଗାଡ଼ିରେ ବସିବ ହଁ କୁଆଡ଼େ ଯିବା ଏଇଟା ନେବା ବେବି ବେବି ନେବା ତୁମେ ଏଇଟା ଖେଳିବ ହଁ ହଉ ପଚାର ଏଥିରେ ଅଛି କି ବ୍ୟାଙ୍କ ପଇସା ରଖିବା ପାଇଁ ପଚାରୁଛି ଆଉ କ'ଣ କହିଲେ ଶୁଭୁନି ଆସ ଏ ପାଖେ ଦେଖ ମିଳିପାରେ ଏ ପାଖେ ବି ମିନା ବଜାର ପୁରା ଅଛି କିନ୍ତୁ ଏଗୁଡ଼ା ସବୁ ଜିନିଷ ରଖୁନାହାନ୍ତି କେହି ଆଉ ଆଗ ସବୁ ରଖୁଥିଲେ ଏବେ ଆଉ ଏସବୁ ରଖୁନାହାନ୍ତି ଶ୍ରୀ ଏଇଟା ନେବା ହଁ ଆମ ଘର ବାଟେ ରଖିଦେବା ହଉ ନେଇଯିବା ତିନିଟା ନେଇଯାଉ ଆମର ନେବା ପାଇଁ ଆଇଥିଲେ କ'ଣ କ'ଣ ନେଇକି ଯାଉଛି ଏଇଗୁଡ଼ା ସବୁ ଖେଳନା ସବୁ ନେଇକି ଯାଉଛି ଦେଖୁଛନ୍ତି ନେବା ପାଇଁ ଗୋଟେ ଜିନିଷ ଭାବିକି ଆଇବ କିନ୍ତୁ ନେଲା ଆଡ଼କୁ ଆଉ ଗୋଟେ ହେଇଯାଉଛି ଆସ ଆଗରେ ଦେଖିବା ଆଉ କ'ଣ କେଉଁଠି ମିଳିବ ନାହିଁ ଏନେ କହୁଥିଲା ମୁଁ ବସିବି ଏନେ କହୁଛୁ ନାହିଁ ଏଇଠି ଡେଇବ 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 କି ଚାଲ ଚାଲ ତାକୁ ପସେଇଦେଲ ଡେଇବ ଏଠିକି ସାଇଲ ଆଇଥିଲୁ ଆମେ ଆଉ ଗୋଟେ ଜିନିଷ ନେବା ପାଇଁ କିନ୍ତୁ 1500 ଖର୍ଚ୍ଚ କିନ୍ତୁ ଯାଉଛି ଏକରିଆ ବେକରିଆ ଜିନିଷରେ ଆଉ ଏଇଟା ହେଉଛି ଯାତ୍ରା ଆଇଲେ ଏମିତି ହେଉଛି ଆଉ ଆଇଲେ ବିଶ୍ୱ ଜିନିଷ ପାଇଁ କିନ୍ତୁ ହେଇଯିବ ଆଉ ଗୋଟେ ହଉ ତାହେଲେ ଯିବା ଏବେ ଡେଲି ମାର୍କେଟ ଯାତ୍ରା ଦେଖିକି ହଁ କ'ଣ କ'ଣ ଆଣିଲ ଯାତ୍ରାରେ ବାଇଗଣ ଆଣିଲ ପରିବା ଖାଲି ଆଣିଲ ଯାଇକି ନାଇଁ ଯେଉଁ ଜିନିଷ ପାଇଁ ଆମେ ଯାଇଥିଲୁ ବୁଲି ଏଇ ଜିନିଷ ନ ନେଇକି ଆହୁରି ଅଲଗା ଅଲଗା ଜିନିଷ ଆଣି ପକେଇନେ 1500 ସାର ଦେଇକିନା ପଳେଇ ଆଇଲି ଯେଉଁ ଛାଡ଼ରେ ବାହାର କରିବା ସବୁ ବାହାର କରି ଯାଉ ଆଣ ପରିବା ସବୁ ଆଣ ବହି ଆଣ ପରିବା ସବୁ ହଁ ବହି ଆଣ ନେଇ ଯାଅ ବହିକି ନେଇ ଯାଅ ବହିକି ଯା ତଳେ ପଇଲା ଖତ ଏଇଟା ହେଉଛି ଛେ ବନ୍ଧାକୋବି ଏଇଠି ବନ୍ଧାକୋବି ଶ୍ରୀ ଏଇଟା କ'ଣ ହଁ ଅଠାଡ଼େ ଇଏ ଇଏ ଜାଣିଛି ରେ ମିତା ଇଏ ଜାଣିଛି ରେ ଏଥିରେ ଅଠାଡ଼ା ଅଛି ମୂଷାଟେ ମରିବ ତମେ କେମିତି ଜାଣିଲ ଏଥିରେ ଅଠା ଅଛି ହଁ କି ଇଏ ଇଏ ଜାଣିଛି ତାହେଲେ ଆଉ ଠିକ ଆଉ ଏଠାରେ ମୂଷାଟେ ମରିଯିବ ଏଇଠି ଭିତରେ ରଖିବା ଏଥିରେ ଲାଗି ରହିବ ହଉ ଦେଇଦେବା ଆଉ
छोटिया छोटिया मुसारा बहुत आउ ना कि हाँ।